ରଜନୀ ଗନ୍ଧାର ବାସ সোনারে আইনশিনে কম দেউছি ইয়ে ভুলিলানি না ନା ଟିକେ ଘଣ୍ଟା ମୁଁ হ্যাঁ গানটা তো মারিয়া কইছো বসি পড় আস ନା ଟଙ୍କା 1000 ଦେଇଥାନ୍ତେ କାଲି ବୁଧବାର ଥିଲା ତ ମଟନ କିଲେ ନେଇଥାନ୍ତେ ওহো মটন গিলে খাইথান্ত না নেইথান্ত ନେଇଥାନ୍ତେ নাই কোদিন ফেরাইব পয়সাটা ଶୁକ୍ରବାର ଫେରେଇ ଦେଇଥାନ୍ତେ ସବୁ ସୁଧ ମୂଳ ଦେଇକି ଆଉ ওহো শুক্রবারে ফেরাইব ଆଉ ଆଉ ଗୁରୁବାର ଦିନ ଯୋଉ 1000 ଟଙ୍କା ନେଇଥିଲ କହିଲ ମାଇକିନାର କଣ ଜନ୍ମଦିନ ହଉଛି ସେଇ ପଇସାଟା କୋଦିନ ଫେରାଇବ ଆଉ ସେଇଟା ବା ସେଇ ଶୁକ୍ରବାର ଦିନ ସବୁ ମିଶେଇକି ଦେଇଦେବି ଆଉ ଯୋଉ ସୋମବାର ଦିନ ପଇସାଟା ନେଲ କହିଲ ମୋ ଜେଜର ଟିକେ ହାର୍ନିଆ ଅପରେସନ ହବ ସେଇ ପଇସାଟା କୋଦିନ ଫେରାଇବ ନା ସେଇଟା ବି ଶୁକ୍ରବାର ଦିନ ନଗେଇକି ଦେଇଦେବି ଆଉ ସବୁ ତ ସେଇ ଶୁକ୍ରବାରେ ଲଗେଇକି ଦେଇଦବ ଆଉ ମତେ ଲଗେଇ ଦଉନ ନାଇଁ ନା ଲୋକ ବାକ ଦେଖିବେ କାହିଁ ସେଇ ଲଜ୍ଜା କାମ କରିବା ତାକୁ ଟିକେ ଦରକାର ହଉନି କଣ ଗାଞ୍ଚଣା ହେଲା ତମମାନଙ୍କୁ ପଇସା ଦେଇଦେଇ ମୁଁ ଗାଣ୍ଡିରୁ ଚଢି ଗଲାଣି କହିଲା ମଟନ ଖାଇବ ନା 1000 ଟଙ୍କା ଦେଇକି ଗଲନି କଣ ପଳଉଛ ଯେ ଗାଣ୍ଡିଆ ଦେଇକି ମଟନ ଖାଇବୁ ମଟନ ଖାଇଲେ ମଟନ ପେଟା ଖାଇବୁ